ଆପଣମାନେ ଚିଲିକାତିରେ ଆସନ୍ତା ମକର ସଂକ୍ରାନ୍ତି ଦିନ ପୁରୀରେ ରିସ୍କ୍ରିନିଂ ହେବ ଚିଲିକାତିରେ ହେଉଛି ସତସ୍ତରୀ ମସିହାରେ ଚିଲିକାତିର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରଯୋଜକ ଥିଲେ ମୁଖ୍ୟ ପ୍ରଯୋଜକ ଥିଲେ ପୁରୀର ସାମଘନ ରାୟ ଚୌଧୁରୀ ଯିଏ ଜଣେ ଚିଙ୍ଗୁଡ଼ି ବ୍ୟବସାୟୀ ଏଥିପୂର୍ବରୁ ସୁବିମଳ ବିମଳ ମଲ୍ଲିକ ତା ପୂର୍ବରୁ ଗୋଟିଏ ଅପହ୍ଲି ସତ ଫିଲ୍ମ ମଧ୍ୟ କରିଥିଲେ ଯେଉଁଟାକି ବମ୍ବେରୁ ପ୍ରଯୋଜିତ ଥିଲା ସେ ମଧ୍ୟ ସେ ଚିଙ୍ଗୁଡ଼ି ବ୍ୟବସାୟୀ ଥିଲେ ତାଙ୍କରି ମାନେ ସେ ଯେତେବେଳେ ଚିଙ୍ଗୁଡ଼ି ଗୋପାଲ ବି ସତ ଯେତେବେଳେ ସୁପରହିଟ୍ ହେଲା ତା ପୂର୍ବରୁ ପରେ ପରେ ଆଙ୍କ ମନରେ ଉଙ୍କି ମାରିଲେ ଗୋଟିଏ ଓଡ଼ିଆ ସିନେମା ପ୍ରସ୍ତୁତ କରିବେ ଓଡ଼ିଆ ସିନେମା କରିବେ ସେହେତୁ ଇ ଜଣେ ଚିଙ୍ଗୁଡ଼ି ବ୍ୟବସାୟୀ ତେଣୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ତାଙ୍କର ସଂଘର୍ଷର କାହାଣୀ କି ନେଇକରି ସେ ଗୋଟିଏ କାହାଣୀ ବାଛିଲେ ଏବଂ ଏଥିପୂର୍ବରୁ ଚିଲିକାତିରେ ଯେତେବେଳେ ପ୍ରସ୍ତୁତି ହେଲା ଶାନ୍ତୁନ ଶାନ୍ତୁନୁ ମହାପାତ୍ର ଆର ଗୀତ ରେକର୍ଡିଂ ଦାୟିତ୍ୱରେ ଥିଲେ ଏବଂ ଫିଲ୍ମର ନାଁ ଥିଲା କାଳିଜାଇ କାଳିଜାଇ ସେ କାଳିଜାଇର ପ୍ରଯୋଜନା ଦାୟିତ୍ୱରେ ଥିଲେ ପୁରୀର ଉମାବଲ୍ଲ ମହାପାତ୍ର ପୀତାମ୍ବର ଷଡ଼ଙ୍ଗୀ ସିଏ ମଧ୍ୟ ଇଏ ଦମତ୍ୟାଗ କଲେଣି ଏବଂ ଆଉ କିଛି ତାଙ୍କ ସହିତ ଥିଲେ ଏବଂ କାଳିଜାଇର ସୁଟିଂ ଆରମ୍ଭ ହୋଇଥିଲା କାଳିଜାଇ ପରେ ପରେ ଯେତେବେଳେ କାଳିଜାଇର ସୁଟିଂ ତାଙ୍କୁ ଯେତେବେଳେ କୁହାଗଲା କାଳିଜାଇ ସିଏ ଶଙ୍ଘନ ରାୟ ଚୌଧୁରୀଙ୍କୁ ସେ କହିଲେ ନା କାଳିଜାଈ ରହିବନି ଚିଲିକାତିରେ ନେଇକରି ଫିଲ୍ମ କରାଯିବ ଚିଲିକାତିରେ ରହିବ ତେଣୁ କାହାଣୀରେ ଟିକିଏ ବଡ଼ ପରିବର୍ତ୍ତନ ହେଲା ମୁଁ ତାଙ୍କୁ ସେଇଟାକୁ ଆଉଥରେ ଇଏ କରାଗଲା ଚିଲିକାତିରିଆର କାମ ଆରମ୍ଭ ହେଲା ଚିଲିକାତିରିରର ମହୋରତ ହେଇଥିଲା ଉଣେଇଶହ ସତସ୍ତରି ମସିହା ମକର ସଂକ୍ରାନ୍ତି ଦିନ ମହରତ ହେଇଥିଲା ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଏହାର ଫିଲ୍ମ ସୁଟିଂ ହୋଇଥିଲା ପୁରୀର ଆଖପାଖ ଅଞ୍ଚଳରେ ମୁଖ୍ୟତଃ ବ୍ରହ୍ମଗିର କୃଷ୍ଣପ୍ରସାଦ ପାରିକୋଦ ଅଞ୍ଚଳରେ ହୋଇଥିଲା ଏବଂ ଏଇଟା ହେଉଛି ଏଥିରେ ବିଜୟ ମହାନ୍ତିଙ୍କ ଅଭିନୀତ ଏଇଟା ହେଉଛି ପ୍ରଥମ ଚଳଚ୍ଚିତ୍ର ବିଜୟ ତନ୍ଦ୍ରା ପ୍ରଥମଙ୍କ ମିଳିତ ଏଥିରେ ନାୟକ ନାୟିକା ଭୂମିକାରେ ଅଭିନୟ କରିଥିଲେ ଏବଂ ବିପ୍ଲବ ରାୟ ଚୌଧୁରୀ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ବିପ୍ଲବ ରାୟ ଚୌଧୁରୀଙ୍କୁ କଲିକତାରେ ଅଣାଯାଇଥିଲା ଶାନ୍ତନ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଥିଲେ ଦାୟିତ୍ୱରେ ଥିଲେ ପୁରୀର ହରିହର ମିଶ୍ର ଏହାର ସଂରଚନା ଏବଂ ସହକାରୀ ନିର୍ଦ୍ଦେଶକ ଭାବେ କାମ କରିଥିଲେ ଏବଂ ପୁରୀର ବିଜୟ ମହାନ୍ତି ଉତ୍ତମ ମହାନ୍ତି ଉତ୍ତମ ବିଜୟ ମହାନ୍ତି ତନ୍ଦ୍ରାରାୟଙ୍କ ବ୍ୟତୀତ ହେମନ୍ତ ଦାସ ନଟବରସେଣ ଆପଣଙ୍କର ଆଉ ଅନେକ କଳାକାର ରାଧା ପଣ୍ଡା ହେମନ୍ତ ଦାସ ଅକ୍ଷୟ ମହାନ୍ତି କାଶ୍ୟପ ପ୍ରୀତି ପଟ୍ଟନାୟକ ଏମିତି ଓଡ଼ିଶାର ବହୁ ନାମଜାତି କାଳ ନାମ ନାମୀ ଦାମୀ କଳାକାର ଏଥିରେ ମଧ୍ୟ ଥିଲେ ଏତୀତ ପୁରୀର ବହୁ କଳାକାରଙ୍କୁ ଏଥିରେ ସମ୍ପୃକ୍ତି ରଖାଯାଇଥିଲା ଯେହେତୁ ଏହା ଭିତରେ ଅନେକ ଏଇ ଯଦି ଆମେ ତାଙ୍କୁ କୃଷ୍ଣ ପ୍ରତି ଏ କୁହନ୍ତୁ ଆପଣଙ୍କର ରାଧା ମହାପାତ୍ର କୁହନ୍ତୁ ହୁଏତ ହରିହର ମିଶ୍ର ଯେହେତୁ ତାଙ୍କ ତାଙ୍କ ସହିତ ହରିହର ମିଶ୍ରର ଶଳାପ ଆଉ ସିଏ ମଧ୍ୟ ଜଣେ ଭଲ ବିଶିଷ୍ଟ ସାହିତ୍ୟିକ ଥିଲେ ଗୀତିକାର ଆଗରୁ ହରିହର ମିଶ୍ର ଓଡ଼ିଆ ସିନେମାରେ ଆଗରୁ ତାଙ୍କର ସମ୍ପୃକ୍ତି ଥିଲା ଯେତେବେଳେ ପୁରୀର ଗାଙ୍ଗୁଲି ଦାଶ୍ରୀ ପତିତପା ଆମର ଗୋଟିଏ ଫିଲ୍ମ କରିଥିଲେ ସୁକୁମାର ଗାଙ୍ଗୁଲି ସେଥିରେ ମଧ୍ୟ ହରିହର ମିଶ୍ରଙ୍କ ପ୍ରଥମ ଗୀତ ରଚନା ଥିଲେ କରିଥିଲେ ତା'ପରେ ପରେ ପରବର୍ତ୍ତୀ ସମୟରେ ଚିଲିକା ତାରିଖରେ ବିଭିନ୍ନ ସେ ଗୀତିକାର ଭାବରେ ତାଙ୍କର ପ୍ରସିଦ୍ଧି ଥିଲା ଏବଂ ହରିହର ମିଶ୍ର ହୁଏତ ମୁଁ ଭାବୁଛି ହରିହର ମିଶ୍ର ହୁଏତ ତା'ର ଟାଇଟଲଟିରୁ ନାମକରଣ କରିଥିବ ବୋଲି ମୋର ଯେତେଦୂର ଆଶା ଏବଂ ତା'ର ଗୀତ ରଚନା କରିଥିଲେ ତ ପ୍ରାୟ ଶିବବ୍ରତ ଦାସ ହରିହର ମିଶ୍ର ଯେହେତୁ ଶ୍ରଣା ପ୍ରଚନା ଗୀତ ରଚନା କରିଥିଲେ ଏଇଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ଥିଲା ନିର୍ମଳା ମିଶ୍ର କୁହନ୍ତୁ ଚାଲିଗରିଣୀ ଶାନ୍ତନୁ ମହାପାତ୍ର ତ ଦେବାଶିଷ ମହାପାତ୍ର ଇନ୍ଦ୍ରାଣୀ ମିଶ୍ର ଏମିତି ସବୁ ଗୀତରେ ଏଥିରେ ଗୀତ ଏବଂ ପ୍ରଣବ ପଟ୍ଟନାୟକ ମୁଖ୍ୟତଃ ପ୍ରଣବ ପଟ୍ଟନାୟକଙ୍କ ବହୁତ ସୁମଧୁର ଗୀତ ଏ ଗୀତ ଗୁଡ଼ିକ ବହୁତ ଚର୍ଚ୍ଚିତ ମଧ୍ୟ ସେ ସମୟରେ ହେଇଥିଲା ଏବଂ ଏଇଟା ଅଠସ୍ତରୀ ମସିହାରେ ରାଷ୍ଟ୍ରପତିଙ୍କ ରଜତ କମଳ ପୁରସ୍କାର ହାସଲ କରୁଥିଲା ରିଜିଓନାଲ ଫିଲ୍ମ ହିସାବରେ ଏ ଫିଲ୍ମରେ ଗୋଟେ ଆଉ ଗୋଟେ କଥା ହେଉଛି ସେହି ସମୟରେ ଫିଲ୍ମର ବଜେଟ୍ ଥିଲା ତିନିଲକ୍ଷ ଅଶୀ ହଜାର ଟଙ୍କା ପ୍ରସ୍ତୁତିରେ ଖର୍ଚ୍ଚ ହେଇଗଲା ପୁରୀରେ

ଏବଂ ସେହି ସମୟରେ ଯୋଜନା ଥିଲା ଯେ ଆମେ ସେ ସିନେମାଟା କରି ବୋଲି ଓ ଆଉ ଭିତରେ ବହୁତ ଚାରି ପାଞ୍ଚ ମାସ ଗ୍ୟାପ୍ ହେଇଛି ଏବଂ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ପୁରୀର ସିନେପ୍ରେମୀଙ୍କୁ ଅନୁରୋଧ କରୁଛେ ଏହାର ନିଶ୍ଚିତ ଭାବେ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ପୁରୀ ଟାଉନ୍ ହଲ୍ରେ ସମସ୍ତେ ଉପସ୍ଥିତ ରହି ଏହାର ମଜା ନେବେ କାରଣମାନେ ବିଗତ ଆପଣମାନଙ୍କୁ ନିଶ୍ଚିତ ଭାବେ ସମସ୍ତ ଓଡ଼ିଆ ସିନେପ୍ରେମୀଙ୍କୁ ନିଶ୍ଚିତ ଭାବେ ଗୋଟିଏ ଏଇଟା ଗୋଟେ ସୁଯୋଗ

এব আমি আগামী দিনতে চিন্তা কৰিছোঁ এই যে শ্ৰীলোকনাথ এই যি চিলিকাতিৰে স্ক্ৰিনিং আমি চিন্তা কৰিছোঁ আপুনি প্ৰস্তুত চলিছে ইৰ শ্ৰী শ্ৰী পতপৱন ফিল্মটি মই ষাঠি দশকৰ চিনেমা পুৰীৰ বোধে পুৰীৰ প্ৰযোজ্য দ্বিতীয় চিনেমা সেইটাক কোৱা যাব শ্ৰী শ্ৰী পত্তপাৱন পৰে ষাঠি দশকৰে চিনেমা হৈ থাকে পুৰীৰ মুখ্যতঃ হৈছিলে সেই সময়ত পৰৱৰ্তী পৰ্যায়ৰে আমি চিন্তা চেষ্টা কৰোঁ ପୁରୀରେ ଶ୍ରୀ ଶ୍ରୀ ବର୍ତ୍ତମାନ ଷାଠିଏ ଦଶକର ସିନେମାଟାକୁ ପୁଣି ଥରେ ପୁଣି ଆପଣମାନଙ୍କୁ ଓଡ଼ିଆ ପୁରୀର ସିନେ ପ୍ରେମୀଙ୍କୁ ଭେଟି ଦେବା ପାଇଁ ଟିକେ ଜାଣିବାକୁ ଚାହୁଁଛି ନିଶ୍ଚିତ ଭାବେ ଓଡ଼ିଆ ସିନେମା ତାର ମୌଳିକତା ହରି ସାରିଥିଲା ଯାହା ହଉ ପୁଣି ପଛରେ ଏବେ ନିକଟରେ ଯେଉଁ ଦମନ ପ୍ରତୀକ୍ଷା ଆଉ କିଛିଟି ସିନେମା ହେଲାଣି ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ମାନେ ଭିତରେ ଗୋଟେ ଇଏ ପରିବର୍ତ୍ତନ ଆ ଭିତରେ ଗୋଟେ ଲୋକ ବି ଗ୍ରହଣ କଲେ ଏଇ ଟାଇପ୍ର ସିନେମାଟାକୁ ଲୋକ ଗ୍ରହଣ କରି କରୁଛନ୍ତି তুণু এইচ আগৰ যি ৰিমেকিং চাউথ ইণ্ডিয়ান ফিল্ম এইচু মৌলিকতা নিশ্চিতভাৱে অডিয়া কাহানী ওড়িয়ে বহুত ভাল ভাল কাহণী অঁ বহুত ভাল মানে ইয়েবি নেকি চিনেমা কৰিহে কিন্তু এইবাৰ প্ৰযোজক মানে তাকৰ ইয়ে বদলাইলে নূ নযোজক বাৰিলে যিমান এই দমন দেখিব সুযোগ মিল প্ৰতীক্ষা দেখিনি নিশ্চিতভাৱে আগামী দিনৰে চিনেমাৰ গোটেই পুনৰ আমি ভাবছোঁ গোটেই তাৰ গোটেই কিছু পৰিৱৰ্তন তাৰ আগামী হল ত আছে পুৰীৰে বোধে আলায় কোনো হল নাই বোধে পুৰী হল তুমি বাধ্য হৈ হলৰ স্ক্ৰিনিংৰ ব্যৱস্থা নাই তুমি বাধ্য গোটেই অডিটৰিয় ভাল হয় আজিকালি চৰকাৰী উদ্যমেৰে গোটেই অডৰিয়ে পাৰিলে নে সেইটো বৰ দুখ লাগিছে পুৰী গোটেই ভাল অডিটৰিয় নাই যা হ'ব আপোন সম আপোনাৰ চেনেল মাধ্যমৰে পুনি থাকে আমাৰ অনুৰোধ চৌদ্ তারিখ মকর সংক্রান্তি দিন সন্ধ্যা ছটার পুরী শহরবাসী এর মজা নেবে চিলিকা চলিকাতে দেখবে এবং পনেরো পুরোনা দিনের স্মৃতিকে মনে পকাইবে